ମୋ ସ୍ୱାମୀ ମୋତେ ଛାଡ଼ି ଦେଇକି ପଳେଇଲା। ମୋର ମେରୁ ହାଡ଼, ମୋ ସ୍ୱାମୀ ହେଉଛନ୍ତି ମୋର ଗାର୍ଡିଆନ, ସେ ସବୁକିଛି ମୋର। ସିଏ ଯଦି ମୋତେ ଛାଡ଼ିକି ପଳେଇଲେ ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ, ମୁଁ ବଞ୍ଚିବି କେମିତି? ସେଥିପାଇଁ ମୋତେ ହେଲ୍ପ ଦରକାର। ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ବାର୍ ଆସୋସିଏସନ୍ ସମ୍ମୁଖରେ ଏକ ଚାହା ଦୋକାନ ପାଖରେ। ହଁ ଆଜ୍ଞା, ଏହି ଚାହା ଦୋକାନରେ ଏକ ଦିବ୍ୟାଙ୍ଗ ଯୁବତୀ ଚାହା ବିକ୍ରି କରନ୍ତି ଏବଂ ତାଙ୍କ ଘର ହେଉଛି ଗଞ୍ଜାମର ଭଞ୍ଜନଗର। ତାଙ୍କର ଦୁଇଟି ଛୁଆ ମଧ୍ୟ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ 7-8 ମାସ ହେଲା ତାଙ୍କ ସ୍ୱାମୀ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ତାଙ୍କୁ ଛାଡ଼ିକି ଚାଲିଯାଇଛନ୍ତି ଅନ୍ୟ ଏକ ସ୍ତ୍ରୀ ଲୋକଙ୍କ ସହିତ, ଯାହାଫଳରେ ସେ ଭାଙ୍ଗି ପଡ଼ିଛନ୍ତି। ଏବଂ ତାଙ୍କର ଦୁଇଟି ଛୁଆ, ଯାହାକି ସେ କେମିତି ସେମାନଙ୍କୁ ବଡ଼ କରିବେ, କେମିତି ପରିବାର ପରିବେଶ ପ୍ରତିପୋଷଣ କରିବେ, ଏଥିପାଇଁ ସେ ଓହ୍ଲେଇ ଆସିଛନ୍ତି ରାସ୍ତାକୁ। ଏବଂ ଦିନକୁ ତାଙ୍କର 200-300 ଟଙ୍କା ତାଙ୍କର ରୋଜଗାର ହୁଏ ଏବଂ ସେଥିପାଇଁ ସେ ଆଜି ଆମର ସହାୟତା ଲୋଡ଼ିଛନ୍ତି। ବର୍ତ୍ତମାନ ଆମେ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ନାଁ ହେଉଛି ସ୍ୱପ୍ନାରାଣୀ ନାୟକ। ତାଙ୍କରି ପାଖରୁ ଶୁଣିବା ସେ କାହିଁକି ଏଠି ଆସିଛନ୍ତି, କ'ଣ ହେଇଛି ଅବସ୍ଥା, କ'ଣ କହିବାକୁ ଚାହିଁବେ। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ ହେଇଛି, ଆପଣ କାହିଁକି ଏଭଳିଆ କନ୍ଦାକନ୍ଦି କରୁଥିଲେ, କ'ଣ ରହିଛି ତାର? ମ୍ୟାମ୍, ମୋ ଯେଉଁ ସ୍ୱାମୀ ମୋର ଛାଡ଼ିକି ପଳେଇଲେ, ଆଉ ମୋ ସ୍ୱାମୀ ଯେତେବେଳେ ମୋତେ ଛାଡ଼ିଦେଲେ, ଯେହେତୁ ମୁଁ ଗୋଟେ ଫିଜିକାଲି ପର୍ସନ୍, ମୁଁ କେମିତି ଚଳିବି? ମୋର ଦୁଇଟା ଛୁଆ ଅଛନ୍ତି, ମୋତେ କେହି କାମ ଦେଲେନି, ମୁଁ ଯେମିତି କାମ କରିପାରିନି ବୋଲିକା ବହୁତ କାମ ଖୋଜିଛି। ସେସବୁ ଆସିକି ମୁଁ ଏଇଠି ସାର୍ମାନଙ୍କୁ ଗୋଡ଼ ହାତ ଧରିକି ଜାଗା ଟିକେ କରିକି ମୁଁ ଦୋକାନ କାହାକୁ 500, କାହାକୁ 200, କାହାକୁ 100 ଏମିତି ମାଗିକି ସାମାନ୍ୟ ଦୋକାନ ଗୋଟେ କରିକି ମ୍ୟାଡ଼ାମ୍ ଏଠି ଚଳୁଛି। ମୁଁ ଖାଲି ଚାହୁଁଛି ମୋ ଛୁଆ ଦୁଇଟାକୁ କେମିତି ମଣିଷ କରିବି, ଆଉ ମୋ ପିଲାଙ୍କ ଭବିଷ୍ୟତ କ'ଣ, ମୁଁ ତାଙ୍କୁ କେମିତି କରିବି, ଯେହେତୁ ମୁଁ ଗୋଟେ ଅକର୍ମଣୀୟ, ମୁଁ କେମିତି ତାଙ୍କର ବହୁତ ମା ଜନ୍ମ ତ କରିଛି, ଯାହାହେଲେ ବି ତାଙ୍କୁ ଆଉ ବୋଝ ବୋଲି ଭାବୁନି। ସିଏ ସିନା ଛାଡ଼ିକି ଗଲେ, ମୁଁ ତ ଯାହାହେଲେ ବି ଚଳିବାକୁ ପଡ଼ିବ ନା ମୋ ଛୁଆକୁ। ସ୍ୱପ୍ନ ମ୍ୟାଡ଼ାମ, ଆପଣ ଜଣେ ଦିବ୍ୟାଙ୍ଗ ଯୁବତୀ ଏବଂ ଆପଣ ଦୁଇଟି ଛୁଆ ମଧ୍ୟ ଜନ୍ମ କରିଛନ୍ତି, ଆପଣଙ୍କ ସ୍ୱାମୀ ଜାଣିଥିଲେ କି ଆପଣ ଜଣେ ଦିବ୍ୟାଙ୍ଗ ବୋଲି? ମୋ ସ୍ୱାମୀ ଜାଣିଥିଲେ, ପ୍ଲସ୍ ମୋ ସହିତ ବି 10 ବର୍ଷ ରହିଛନ୍ତି, ସେ ଜାଣିଛନ୍ତି ମୁଁ ଗୋଟେ ଅକର୍ମଣୀୟ, ଫେର ବି ସେ ମୋତେ ବାହାହେଇଥିଲେ। ଆପଣଙ୍କର ପ୍ରେମ ବିବାହ ହେଇଥିଲା ନା ଘରେ ଲୋକ ଆପଣଙ୍କୁ ବାହାଘର କରିଥିଲେ? ମୋର ପ୍ରେମ ବିବାହ ହେଇଥିଲା, ପ୍ରେମ ବିବାହ ପ୍ଲସ୍ ଘର ଲୋକର, ଆମ ଘର ଲୋକ ରାଜି ଥିଲେ, ତାଙ୍କ ଘର ଲୋକ ରାଜି ନଥିଲେ। ସ୍ୱାମୀଙ୍କର ଯେଉଁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ କଥା ସେ କେବେ ଆପଣଙ୍କୁ ଆଗରେ କହିଛନ୍ତି ଏବଂ ଆପଣ ତାଙ୍କୁ କେବେ ବିରୋଧ କରିନାହାନ୍ତି? ନାଇଁ, ମୁଁ ମୋ ଯେତେବେଳେ ଜାଣିଲି ଯେ ସେ ଅଲଗା ଲାଇନ୍କୁ ଯାଉଛନ୍ତି, ମୁଁ ବହୁତ ଥର ତାଙ୍କ କରିଛି, ମାନେ ଏମିତି ଯାଅନି, ଏମିତି କରନି, ଆମର ଫ୍ୟାମିଲି ଅଛି, ଛୁଆ ଅଛି, ସେ ବୁଝିବା ପାଇଁ ରାଜି ନୁହନ୍ତି। କେତେ ଦିନ ହେଲାଣି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି? ହେଇଯିବ ମ୍ୟାଡ଼ାମ୍, ଯାହାହେଲେ ବି ଗୋଟେ ବର୍ଷ ହେଇଯିବ, ଗୋଟେ ବର୍ଷ ହେଇଗଲାଣି ମୁଁ ଏଠି ଦୋକାନ କରିବାରେ, 7-8 ମାସ ହେଇଗଲାଣି। କେମିତି କ'ଣ ଭାବିଲେ ଆପଣ ଏଇଠି ବାର୍ ଆସୋସିଏସନ୍ ଫ୍ରଣ୍ଟରେ, ଆପଣ BJP କଲେଜରେ ଜଷ୍ଟ ଅପୋଜିଟ୍ ରୋଡ଼ରେ ଆପଣ ଗୋଟେ ଠେଲା ମାଧ୍ୟମରେ ଚାହା ଏବଂ କିଛି ବିସ୍କେଟ୍ କେକ୍ ଏଗୁଡ଼ା ବିକ୍ରି କରୁଛନ୍ତି, ଏଥିରେ ପରିବାର ଚଳୁଛି ଆପଣଙ୍କ? ନାଇଁ ମ୍ୟାଡ଼ାମ୍, ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ବହୁତ ତକଲିଫ୍ ହେଉଛି, ମୁଁ ପାରୁନି। ମୁଁ ଯେମିତି ଜେନ୍ସ ଗୋଟେ କରିବ, ମୁଁ ଗୋଟେ ଲେଡ଼ିଜ୍ ହେଇକି ସେତିକି କରିପାରୁନି, ଯେହେତୁ ମୋର ସେତିକି ରୋଜଗାର ହେଇପାରୁନି, ଅର୍ଥାଭାବ ସକାଶେ ମୁଁ କମ୍ରେ କରୁଛି, ମୋତେ ଖାଇବାକୁ ହେଲା ଆସିକି, ମୋ ଛୁଆକୁ ବି ଖାଇବାକୁ ହେଉନି। ବର୍ଷର ଆପଣଙ୍କର ଛୁଆ ଦୁଇ ଜଣ କେତେ ବର୍ଷର ହେଲେଣି ଏବଂ କ'ଣ ପଢ଼ାପଢ଼ି କରୁଛନ୍ତି? ପୁଅ 10 ବର୍ଷରେ, ସେ 5ମ କ୍ଲାସ୍ରେ ପାଠ ପଢ଼ୁଛି, ଆଉ ଝିଅ 5 ବର୍ଷରେ, ସେ 1ମ କ୍ଲାସ୍ରେ ପାଠ ପଢ଼ୁଛି। ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ ପାଖକୁ ଗଲେ, କ'ଣ କହିବାକୁ ଚାହିଁବେ? କେତେ ଦିନର ସମ୍ପର୍କ ଥିଲା, କେମିତି କ'ଣ ଆପଣ ଜାଣିବାକୁ ପାଇଲେ? ନାଇଁ ମ୍ୟାଡ଼ାମ୍, ସେ କାମ କରିବା ଲାଗି ଭୁବନେଶ୍ୱର ଆସିଥିଲେ, ସେ ଅଲଗା ସ୍ତ୍ରୀ ଲୋକ ଜଣେ, ସେ କାମ କରିବା ଲାଗି ସେ ଗୋଟେ କମ୍ପାନୀରେ କାମ କରୁଥିଲେ, ଇଆ ତାଙ୍କ ସହିତ କଥାବାର୍ତ୍ତା ହେବାରୁ ଯେତେବେଳେ ମୁଁ ଜାଣିଲି, ମୁଁ ଆଭଏଡ଼୍ କଲାକୁ ମୋତେ ମାରପିଟ କଲେ ଘରେ, ବହୁତ ଅନ୍ୟାୟ, ମାନେ ମୋ ସହିତ ବହୁତ ଟର୍ଚର୍ କଲେ, ମେଣ୍ଟାଲି ଟର୍ଚର୍। ତାପରେ ମୁଁ ସେ ଟୋଟାଲି ତାଙ୍କ ପାଖକୁ ପଳେଇଲେ, ଯେହେତୁ ଆମକୁ ଖାଇବା ପିଇବା କିଛି ବି ଦେଲେନି, ତାପରେ ମୁଁ ଥାନାର ଆଶ୍ରୟ ନେଲି। କେବେ ଆପଣ ଥାନାର ଆଶ୍ରୟ ନେଇଥିଲେ ଏବଂ ପରିବାରର ଲୋକ ଯିଏ ଥିଲେ ଆପଣଙ୍କୁ କ'ଣ କହିବେ? ମୋ ପରିବାର ଲୋକଙ୍କୁ ବି ମୁଁ ଜଣାଇ ନଥିଲି, ଯେହେତୁ ପ୍ରୋବ୍ଲେମ୍ ମୋର, ମୁଁ ନିଜେ ସଲ୍ଭ କରିବାକୁ ଚେଷ୍ଟା କରୁଥିଲି, ପରେ ମୋ ଘର ଲୋକ ଜାଣିଲେ। ଆଜି ଆପଣ କ'ଣ ଚାହୁଁଛନ୍ତି, କ'ଣ ପାଇ ଆଜି ଆପଣ ମିଡ଼ିଆରେ ସହାୟତା ନେଇଛନ୍ତି? ମୁଁ ସହାୟତା ନେଉଛି ମ୍ୟାଡ଼ାମ୍, ଯଦି ମୋ ସ୍ୱାମୀ ମୋତେ ଛାଡ଼ି ଦେଇକି ପଳେଇଲା, ମୋର ମେରୁ ହାଡ଼, ମୋ ସ୍ୱାମୀ ହେଉଛନ୍ତି ମୋର ଗାର୍ଡିଆନ, ସେ ସବୁକିଛି ମୋର, ସିଏ ଯଦି ମୋତେ ଛାଡ଼ିକି ପଳେଇଲେ ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ, ମୁଁ ବଞ୍ଚିବି କେମିତି? ସେଥିପାଇଁ ମୋତେ ହେଲ୍ପ ଦରକାର। ଯାହାହେଲେ ବି ମା ଛୁଆ ଆମେ 3 ଜଣ ବଞ୍ଚିବୁ କେମିତି, ଆମକୁ ସାହାଯ୍ୟ ସହଯୋଗ ଦରକାର।
କେତେ ଘଣ୍ଟା ଧରି ଏଠି ଆପଣ ଆପଣଙ୍କର ଦୋକାନ ଖୋଲନ୍ତି, କେତେ ଘଣ୍ଟା ଆପଣ ଏଠି ବିକ୍ରି କରନ୍ତି ଜିନିଷ, ଏବଂ ଦିନକୁ କେତେରୁ କେତେ ଟଙ୍କା ଆପଣଙ୍କର ଇନକମ୍ ହୁଏ? 8ଟାରୁ ଖୋଲୁଛି, 5ଟା 5:30ରେ ବନ୍ଦ କରିଦେଉଛି। କେତିକି କ'ଣ ଟଙ୍କା ଆପଣଙ୍କର ଇନକମ୍ ହେଉଛି ମ୍ୟାଡ଼ାମ? ଏମିତି କମ୍ ସାମାନ ତ ଯାହା ହେଲେ ବି 200-300 ଟଙ୍କା ଏମିତି ହେଉଛି ଆଉ। କିନ୍ତୁ ଆପଣ ତ ଟିକେ ଆଗରୁ ମୁଁ ଦେଖୁଥିଲି ଏଠି ଏତେ ଗୁଡ଼ାଏ ଟଙ୍କା ନିହାତି ଅଛି, ତ କି ଏତେ ଟଙ୍କା ଆପଣଙ୍କ ପାଖକୁ କେମିତି ଆସିଲା ଏବଂ କ'ଣ କରୁଛନ୍ତି ଆପଣ? ସେ ରାଜବୀର ଭାଇଙ୍କୁ ମୁଁ ହେଲ୍ପ ମାଗିଥିଲି, ତ ସେଥିପାଇଁ ଭାଇଙ୍କଠୁ ମୁଁ ଏଇଆ ଆଣିଛି। ଏହା ମୋ ପଇସା ନୁହଁ, ଭାଇ ମୋତେ ହେଲ୍ପ ସାହାଯ୍ୟ ସହଯୋଗ କରିବା ପାଇଁକା ଦେଇଛନ୍ତି। ଆପଣ କେମିତି ରାଜବୀର ଭାଇଙ୍କୁ କେମିତି ଜାଣିଲେ, ସେ କେମିତି ଆପଣଙ୍କ ସହିତ ଚିହ୍ନା ହେଲେ, ଏବଂ କେମିତି ସହଯୋଗର ହାତ କେମିତି ଆପଣଙ୍କ ପାଖକୁ ଆସିଲେ? ଜଣେ ଅଛନ୍ତି ଆମ ହେଣ୍ଡିଗୋଟି କ୍ୟାଟେଗୋରୀର, ତାଙ୍କର ଅପରେସନ୍ 8 ବର୍ଷ ତଳେ ହେଇଥିଲା। ସିଏ କହିଲେ ଯେ ଆମର ଭାଇମାନେ ଅଛନ୍ତି, ମୋତେ ହେଲ୍ପ କରିଥିଲେ, ଯେହେତୁ ତମେ ବି ଦିବ୍ୟାଙ୍ଗ, ତମକୁ ବି ସାହାଯ୍ୟ ମିଳିଯିବ, ସେଥିପାଇଁ ତମେ ନିରଞ୍ଜନ ଭାଇ ଯିଏ ଇଲେକ୍ଟ୍ରିସିଆନ୍ ସିଏ ଦୋକାନ କରିଛନ୍ତି, ସିଏ କହିଲେ ସାଇରମ୍ ସାର୍ଙ୍କୁ, ସାଇରମ୍ ଭାଇ ସେ ରାଜବୀର ଭାଇକୁ, ଏମିତି ସବୁ ଚେଞ୍ଜ ସିଷ୍ଟମ୍ ଟାଇପ୍ର ହେଇଛି, ସବୁ ଜଣାଶୁଣା ଧୀରେ ଧୀରେ ହେଇଛି। ତାହେଲେ ଆଜି ଆପଣ କ'ଣ ସହଯୋଗ ସହାୟତାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି, ଏବଂ ଓଡ଼ିଶାବାସୀଙ୍କୁ ଆଜି କ'ଣ ଆପଣ ସାହାଯ୍ୟ କଥା କ'ଣ କହିବାକୁ ଚାହିଁବେ? ମୁଁ କହୁଛି ଯେ ମୋର ଛୁଆ 2ଟା ଆଉ ମୁଁ କେମିତି ଆମେ ଚଳିବୁ, ଆମକୁ ଖାଇବାକୁ ବି ହେଇପାରୁନି ମ୍ୟାଡ଼ାମ, ମାନେ ଖାଇବା ବଞ୍ଚିବା ପାଇଁ ବି ଆମେ ବହୁତ ଅକ୍ଷମ, ସେଥିପାଇଁ ବୋଲି ମୁଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ହାତ ମାଗୁଛି। ସେ ଇଏ କ'ଣ କହିଲେ ରାଜବୀର ଭାଇଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆଉ ସେ ସାରମ ଭାଇ ସମସ୍ତଙ୍କୁ କହୁଛି, ବାକି ଭାଇ ପଳେଇଲେଣି। ଆଉ କ'ଣ କହିଛନ୍ତି ଆପଣଙ୍କୁ? କହିଛନ୍ତି ସାହାଯ୍ୟ କରିବି, ସହଯୋଗ କରିବି ବୋଲି କହିଛନ୍ତି। ରାଜବୀର ଭାଇ ସେଠି ଅଛନ୍ତି କ'ଣ ଦେଖନ୍ତୁ, ମୁଁ ଯାଇକି ଟିକେ ତାଙ୍କୁ ହେଲ୍ପ କରିକି କଥା ହେବି ଟିକେ ଭାଇଙ୍କ ସହିତ। ଦେଖିପାରୁଥିବେ କିଭଳି ଭାବରେ ସିଏ ଅତି ଇମୋସନାଲ ହେଇଛନ୍ତି, ଏବଂ ଯେହେତୁ ରାଜବୀର ଭାଇ ଯିଏ ଅଛନ୍ତି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି, ଏବଂ ଆମେ ନିହାତି ଟିକେ ଜାଣିବାକୁ ଚାହିଁବେ ଟିକେ ଏଇଠି କେତେ ଟଙ୍କା ଅଛି, ଯେହେତୁ ବହୁତ କିଛି ଦେଖାଯାଉଛି, ଏବଂ କେତେ ଟଙ୍କା ଅଛି ଆମେ ନିହାତି ଟିକେ ଜାଣିବା। କେତେ ଟଙ୍କା? 5000। କେବେ ଆଜି ଆପଣଙ୍କୁ ଦିଆଯାଇଛି ଏ ଟଙ୍କା? ଆଜ୍ଞା। ଆଉ କିଏ ସହାୟତାର ହାତ ବଢ଼େଇଛନ୍ତି କି? ସାଇରମ୍ ସାର୍ଙ୍କୁ ଦେଇଛନ୍ତି, ଆଉ ସିଏ ଅନ୍ୟମାନଙ୍କୁ କହିକି ଯାହା ହେଲ୍ପ କରିବେ ଆଉ। ନିହାତି ଆମେ ପ୍ରତିକ୍ରିୟା ନିହାତି ଜାଣିବାକୁ ଚାହିଁବା କି ବର୍ତ୍ତମାନ ବି ଦେଖିପାରୁଥିବେ କିଭଳି ଛୋଟ ଯାହା ରହିଛି ଚାହାର ଠେଲା, ଏବଂ ଏଇଠି ସ୍ୱପ୍ନାରାଣୀ ନାୟକ ଯିଏ ଅଛନ୍ତି ଅତି କହଭରା କଣ୍ଠରେ ନିଜେ ନ୍ୟାୟ ପାଇଁ ଆଜି ରାସ୍ତା କଡ଼କୁ ଓହ୍ଲାଇଛନ୍ତି, ଏବଂ ତାଙ୍କର 2ଟି ଛୁଆ ଯାହାକୁ ସେ ଜନ୍ମ କରିଛନ୍ତି ସିଏ କିପରି ଆଗକୁ ସେମାନେ ନ୍ୟାୟ ପାଇବେ, ଏବଂ ସେଥିପାଇଁ ସେ ଆଜି ଦୀର୍ଘ ସମୟ ଧରି ସେ ଟଙ୍କା ଇନକମ୍ କରିବାର ନିହାତି ସେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରାଜବୀର ଭାଇ, ଆସନ୍ତୁ ପ୍ରତିକ୍ରିୟା ନେବା। ଯାହା ସୂଚନା କି ସ୍ୱପ୍ନାରାଣୀ ନାୟକ ଯାହାଙ୍କୁ କି ଆଜି ଆପଣ ତାଙ୍କର ଦୁଃଖ ଶୁଣି ଆଜି ଆପଣ ଆଜି ତାଙ୍କ ପାଖରେ ପହଞ୍ଚିଛନ୍ତି, ଏବଂ ତାଙ୍କୁ ଆପଣ 5000 ଟଙ୍କା ଦେଇଛନ୍ତି ବୋଲି ସେ ନିଜେ କହୁଛନ୍ତି, କ'ଣ ଆପଣ କେମିତି ଜାଣିଲେ ସେ ଅସୁବିଧାରେ ଅଛନ୍ତି ବୋଲି କ'ଣ କହିବାକୁ? ନୋ କମେଣ୍ଟସ୍ ମ୍ୟାଡ଼ାମ, ଏସବୁ ବିଷୟରେ କେତେ ମୁଁ ଏସବୁ ଜିନିଷ ବିଷୟରେ କହିବି? ଦେଖନ୍ତୁ, ଜଣେ ଆପଣ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଆପଣଙ୍କ ଉପରେ ତାଙ୍କର ଗୋଟେ ଭରସା ଅଛି, କେମିତି ଜାଣିଲେ? ଆମେ ନିହାତି ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ଆପଣ କେମିତି ତାଙ୍କ ପାଖରେ ପହଞ୍ଚିଥିଲେ, କାହିଁକିନା ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ପ୍ରକୃତରେ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, କିନ୍ତୁ ସେମାନଙ୍କୁ ଠିକ୍ ଟାଇମ୍ରେ ସହଯୋଗ ସୁଯୋଗ ମିଳୁନାହିଁ, ଯାହାଫଳରେ କି ସେମାନେ କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେବାକୁ ପଛଘୁଞ୍ଚା କରୁଛନ୍ତି, କିନ୍ତୁ କ'ଣ କହିବେ, କ'ଣ କହିବାକୁ ଚାହିଁବେ ଆପଣ କେମିତି ଜାଣିଲେ ଏ ସ୍ୱପ୍ନାରାଣୀ? ଏଠି ସାଇରାମ ଭାଇ ଅଛନ୍ତି, ନିରଞ୍ଜନ ଭାଇ ଅଛନ୍ତି, ତାଙ୍କ ସାଙ୍ଗ ଜଣେ ଅଛନ୍ତି, ତ ଏଭଳିଆ ହଜାର ହଜାର ଲୋକ, ଅସହାୟ ଲୋକ ଅଛନ୍ତି, ତ ଆମେ ତ କୌଣସି ଟ୍ରଷ୍ଟ NGO ଠାରୁ କୌଣସି ହେଲ୍ପ ଆଣୁନୁ, ଆମ ନିଜ ସକ୍ଷମ ନିଜ କାପାସିଟି ଅନୁଯାୟୀ ଆମେ ପ୍ରାଣପ୍ରାଣ ଚେଷ୍ଟା କରୁଛୁ ଏମିତି ଅସହାୟ ଲୋକମାନଙ୍କୁ ଆମ କାପାସିଟି ଅନୁଯାୟୀ ହେଲ୍ପ କରିବା ପାଇଁ। ସେଇ ଭିତରୁ ଏ ମ୍ୟାଡ଼ାମ୍ ଜଣେ ଅଛନ୍ତି, 2 ଡେଜ୍ ହବ ଆମକୁ ସେ ଯେତେବେଳେ ଜଣେଇଲେ ଆମେ ତାଙ୍କୁ କହିଥିଲୁ ଯେ ଲିଷ୍ଟ ଦିଅନ୍ତୁ ଯାହା ଯାହା ଦରକାର ଇଏ କରାହେବ, ତ ତେଣୁକରି ସାଇରାମ ଭାଇ ନିରଞ୍ଜନ ବାବୁ ଆମ ସତ ଚେଷ୍ଟା କରୁଛୁ ତାଙ୍କୁ କେମିତି ଟିକେ ଡେଭଲପ୍ କରିବା ପାଇଁ ତାଙ୍କ ବିଜନେସ୍ଟାକୁ। ଅସହାୟ ଲୋକମାନଙ୍କର ହସ ଆମେ ସେଇଟା ହିଁ ଭାବୁ, ଓ ଭଗବାନଙ୍କର ଆଶୀର୍ବାଦ। ଜୟ ମାତା ଦି। ନିହାତି କ'ଣ କହିବେ, ଆପଣ ମଧ୍ୟ ଆଜି ଆସିଛନ୍ତି ସ୍ୱପ୍ନାରାଣୀ ନାୟକ ମ୍ୟାଡ଼ାମଙ୍କ ପାଖକୁ, ଏବଂ ତାଙ୍କର ଯେଉଁ କହଭରାର କାହାଣୀ ସେ ଆଜି କହୁଥିଲେ, ଆପଣ କ'ଣ ତାଙ୍କୁ ସହାୟତା ଦେଇଛନ୍ତି ନା ଆଗକୁ ଦେବେ, କ'ଣ ଭାବିଛନ୍ତି? ମ୍ୟାଡ଼ାମ ଦେଖନ୍ତୁ, ଦୁନିଆଟା ବଡ଼ ବିଚିତ୍ର, ତ
तो यही दुनिया रे लोक पैसाटा को अलग वे खर्च करछन्ति जो थरे रिक्वायरमेंट नाही किंतु गोटे झियो जे कि तांका स्वामी छाड़ी देछि गोटे छोटो केबिन करके ऊपर तार मैंने कह सूर्य देखा जाऊ केबिन रे तो सी केमिति पेट पोषिबो दुटा छुआ केमिति चलेबो तो यदि चलने किसी रिक्वायरमेंट हूँ आम मैंने समस्त निजे निजे कलेक्शन किसी करने को मन निष्पत्ति नहीं चु तेणु आज मुझे साइराम भाई पाखे पहुँचली साइराम भाई राजवीर भाई को कहले राज भाई भाई 100% प्रतिश्रुति साय करने कि ना अधिक ना भी 1% जब आम समस्त किसी साहब कर झीलटी दीटा पिलाधरी जीवन बंची पार बहुत बहुत धन्यवाद आपने इमिते सहयोग एवं सहायतार हाथ जो मैंने कि आवश्यकता अच्छे से निहाती सहयोग करूँ कहीं से कि भाव में भी से मानी प्रतिभा आग को साय करवा निहाती दरकार जेहेतु से जो दिव्यांग महिला कौन कहे साई भाई आप आज आसी कारण और कहीं आप हाथ बढ़ाई कौन उद्देश्य कौन रही आप नहीं देखु सहयोग करवाटा बड़ जिनस नहीं केते लोक अच्छा एमती भी 50-60 जन को आम देखी ये हूँ 61 नंबर आम कि आप आईले आज जानूंट आमर काम है जदि आम देदेलु हाँ 5,000 टाँग दिहला से जी कि डेवलप कला नेक्स्ट आम हाथ बढ़ू जदि ना सी तो कही आम पचारू जे ना ये आईले मोर असुविधा यहाँ अच्छी कहले आम देलु तेणिकी तार हाथर कथा जदि सेमती आसी आगेब से पाई चलो एमती से गवर्नमेंट कौन ये कौन कौटी पाइला आमर से जाए आसे ना आम आखि आगे जड़े देख लु जी ना से प्रकृति में आम देख लु सी गोटे हेंडिकेप्ट ताको भी ये बाहरी जाए तो ये मानने सी कहले जन को एमतीया है कि जितने मो पाक आसिले मुझ सीधा मोर टिके कौन हे मुझ सीधा डायरेक्ट राजीव भाई को कथा आमर जे ना ये या घटना सा तुरंत आईलु सांगे सांगे यही दी दिन कथा कथा आलु आज देदेलु तेणिकी तार माल आण भर्ती कर से जदि अधिक अधिक इनकम कला आमर देवारे किसी असुविधा ना तो आज आप आसिक पहुँची और आज 5,000 टकर साइट आग को आप सहायता जारी रखे ना यूँ आप बंद करदे ये बंद हेबार ना ये आज बंद बंद हेबार ना बंद कहीं कर सी देला सी दौर आम भी कहीदे मुझे मुझे देवनी कि मुठे कि एक्चुअली देला सी दौर तांकर संस्पर्शे आमको गोटे जड़े असुविधा पड़चे आम हाथ बढ़ाईदेलु तार हाथ कथा से कमी कौन डेवलप कर आम देख आम सी डेवलप कला मैंने आम पचर जदि से डेवलप करें कि पचर रही बार ना बहुत बहुत धन्यवाद आपंकर निजर मतामत आपयर करें भी चाहबू जो युवती रही दिव्यांग युवती जीक स्वप्नाराणी नायक आपण मानी सहृदय व्यक्तित्व जो मैंने अच्छा सहायतार हाथ बढ़ाई और जहाँफल से आगामी दिन में भी बिजनेस निहाती आग को बढ़ू और जो न्यायपाई आज सहायता भिक्षा करमती न्याय मिलू भुवनेश्वर कैमेरा पर्सन दिव्यांग सहित ज्योतिर्मय रिपोर्ट ओडिशा भास्कर लेकिन एक अच्छा पाइप वो होता है जो किफायती मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा पाइप हो तो मैक्स टेक प्लस मैक्सिमम टेक्नोलॉजी मिनिमम प्राइस मैक्स टेक प्लस पाइप्स एंड फिटिंग्स